ବିହା ରଜ ପର୍ବ ବିଷୟରେ କିଛି କହିବ? ହଁ ମା। ରଜ ପର୍ବ କେଉଁ ମାସରେ ପାଳନ କରାଯାଏ? ଜ୍ୟେଷ୍ଠ ମାସର ଶେଷ ଓ ଆଷାଢ଼ ମାସର ଆରମ୍ଭରେ। ରଜ ପର୍ବ କେତେ ଦିନ ପାଳନ କରାଯାଏ? 4 ଦିନ। ରଜ ପର୍ବର ପ୍ରଥମ ଦିନକୁ କ'ଣ କୁହାଯାଏ? ପହିଲି ରଜ। ପହିଲି ରଜ କେଉଁ ଦିନରେ ପଡ଼ିଥାଏ? ଜ୍ୟେଷ୍ଠ ମାସର ଶେଷ ଦିନରେ। ରଜ ପର୍ବର ଦ୍ୱିତୀୟ ଦିନକୁ କ'ଣ କୁହାଯାଏ? ରଜ ସଂକ୍ରାନ୍ତି। ରଜ ସଂକ୍ରାନ୍ତିକୁ ଆଉ କ'ଣ କୁହାଯାଏ? ମିଥୁନ ସଂକ୍ରାନ୍ତି। ରଜ ସଂକ୍ରାନ୍ତି କେଉଁ ମାସରେ ପଡ଼ିଥାଏ? ଆଷାଢ଼ ମାସରେ ପଡ଼ିଥାଏ। ରଜ ପର୍ବର ତୃତୀୟ ଦିନକୁ କ'ଣ କୁହାଯାଏ? ଭୂମି ଦହନ। ରଜ ପର୍ବର ଶେଷ ଦିନକୁ କ'ଣ କୁହାଯାଏ? ବସୁମତୀ ସ୍ନାନ। ରଜ ପର୍ବ ସହିତ କେଉଁ ଋତୁର ଆଗମନ ହୋଇଥାଏ? ବର୍ଷା ଋତୁ। ରଜ ପର୍ବ ଏକ କେଉଁ ଭିତ୍ତିକ ପର୍ବ ଅଟେ? କୃଷି ଭିତ୍ତିକ ପର୍ବ। ରଜ ପର୍ବ କେଉଁ ମାନଙ୍କର ପର୍ବ? ଝିଅମାନଙ୍କର ପର୍ବ। ରଜ ପର୍ବରେ ଝିଅମାନେ କେଉଁ ଖେଳ ଖେଳିଥାନ୍ତି? ଦୋଳି ଆଉ ପୁଚି। ରଜ ପର୍ବ କେଉଁ ପିଠା ପାଇଁ ପ୍ରସିଦ୍ଧ? ପୋଡ଼ ପିଠା। ରଜ ପର୍ବରେ କେଉଁ ଜିନିଷ ଖାଇ ମଜା ନିଅନ୍ତି? ରଜ ପାନ। ରଜ ପର୍ବ ଆମକୁ କ'ଣ ଶିକ୍ଷା ଦେଇଥାଏ? ଆଗାମୀ